ଭୋଟ ଦିଅ ଆଉ ନୋଟ୍ ବି ଦିଅ। ଆଜ୍ଞା ଆପଣଙ୍କୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଯେତେବେଳେ ପ୍ରାର୍ଥୀ ଯେତେବେଳେ ନିର୍ବାଚନ ଆସେ ସେ ସମୟରେ ତାର ଗାଦିକୁ ହାସିଲ କରିବା ପାଇଁ ବିଭିନ୍ନ ଉପାୟ ଅପଣାଇଥାଏ। ସେଥିରେ ପଇସା ମଧ୍ୟ ଉଡ଼ିଥାଏ, ମଦ ମାଂସର ସ୍ୱ ମଧ୍ୟ ଛୁଟିଥାଏ। କିନ୍ତୁ ଆମେ ଆଜି ଆପଣଙ୍କୁ ଦେଖେଇବୁ ଏକ ଅଭିନବ ଚିତ୍ର, ଯେଉଁ ଜାଗାରେ କି ଲୋକ ତାଙ୍କୁ ସମର୍ଥନ କରୁଛନ୍ତି, ଚାଉଳ ମଧ୍ୟ ଦେଉଛନ୍ତି, ଏଥିସହିତ ତାଙ୍କୁ ଟଙ୍କା ମଧ୍ୟ ସହଯୋଗ କରୁଛନ୍ତି। ଏ ଦୃଶ୍ୟ ହେଉଛି ବରଗଡ଼ ବ୍ଲକ ସଦର ଯେଉଁ ରହିଛି ଏବଂ ଗାଇସୀମା ପଞ୍ଚାୟତର ଯେଉଁ ଜାଗାରେ କି ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଛିଡ଼ା ହୋଇଛନ୍ତି ଅରୁଣ କୁମ୍ଭାର। ଇଏ ହେଉଛନ୍ତି ଅରୁଣ କୁମ୍ଭାର, ଯାହାକୁ ଏବେ ଲୋକ ସମର୍ଥନ ଜଣାଉଛନ୍ତି, ଘରୁ ବାହାରିକି ତାଙ୍କୁ ଚାଉଳ ଦେଉଛନ୍ତି ଏବଂ ଟଙ୍କା ମଧ୍ୟ ପ୍ରଦାନ କରୁଛନ୍ତି। ଯେ ଯେଉଁଭଳି ଭାବରେ ନିର୍ବାଚନ ଯେଉଁ ପ୍ରଚାର କରିବେ, ଯେଉଁ ସାତ ଖଣ୍ଡ ଗାଁ ରହିଛି ସେଠାରେ ବୁଲିବେ, ସେଥିପାଇଁ ତାଙ୍କୁ ଆଜି ସମର୍ଥନ ଜଣାଉଛନ୍। ଆଜ୍ଞା ଆପଣ ଭୋଟ ବି ମାଗୁଛନ୍ ଆର୍ ତା ସାଙ୍ଗେ ଆପଣ ନୋଟ୍ ବି ମାଗୁଛନ୍, କାଁଥିର୍ ଲାଗି? ନମସ୍କାର, ମୋ ନାଁ ଅରୁଣ କୁମ୍ଭାର, ଚିହ୍ନା ମୋର କିଡ଼ିଲି ଚିହ୍ନା, ସମିତି ସଭ୍ୟରେ ମୁଁ ଠିଆଡ଼ ହେଇଛେ ଆରୁ ଗ୍ୟାସମାଲରେ ମଧ୍ୟ ଠିଆଡ଼ କରିଛନ୍। ଆରୁ ଆମେ ଯେନ୍ ଲୋଟ୍ ଯେନ୍ ମାଗୁଛୁ, ବାକି କ୍ୟାଣ୍ଡିଡ଼େଟ୍ ମାନେ ଭୋଟରମାନଙ୍କୁ ପଇସା ଦେଉଛନ୍, ସେଟା ସେମାନେ ହଲିଆ ରଖବାର ଚେଷ୍ଟା କରୁଛନ୍। ହେଲେ ମୋତେ ଚାଉଲ ପଇସା ଦିଅ ଆର୍ ମୋତେ ମୋର ସାଙ୍ଗେ ଲଢ଼ ବୋଲି ଯେନ୍ ଏଇଟା କରୁଛେ, ମୁଇଁ ମୋତେ ହଲିଆ ରଖ ବୋଲି ମୁଇଁ କହୁଛେ। ଆର୍ ସବୁ ସହଯୋଗ ବି କରୁଛନ୍, ଗାଁ ସବ ମୋର ସାଙ୍ଗେ ବି ଅଛନ୍, ମୁଇଁ ବି ସବୁ କାମେ ଯାଏସି, ଆନ୍ଦୋଳନ ମାନଙ୍କୁ ସବୁଥିରେ ମୁଇଁ ଯୋଡ଼ିଦେ। ତ ଆପଣ ଯେତେବେଳେ ଯଦି ନିର୍ବାଚନ ଜିତ ପହଲା କାମ କେନ୍ଟା କରିବେ, ଯେନ୍ଟା ଆଖି ଦୃଶ୍ୟା ସମସ୍ତଙ୍କ ଲାଗି ଆପଣ ପହଲା କାମ କେନ୍ଟା କରିବେ? ପହଲା ଚାଷୀମାନଙ୍କର ସବୁ କାମ କର୍ମୁ, ସାର ହେଲା କି ଧାନ ବିକ୍ରି ହେଲା ଏଇଟା ମାନଙ୍କୁ ନେଇକିରି ଆମେ ସବୁ ଲଢ଼େଇ କର୍ମୁ, ସମିତିର ସବୁ କାମ ତ ଆମେ କର୍ମୁ। ତଥାପି ବି ତାର ବାହାରେ ଆମେ ବ୍ଲକ୍କେ ଯାଇକିରି ସବୁ ଆନ୍ଦୋଳନ ଲଢ଼େଇ ପୁରା କାମଟା ଆଣିକିରି ଆମେ ସବୁ ଭୋଟରମାନଙ୍କୁ ଦେମୁ, ସମସ୍ତଙ୍କୁ ସହଯୋଗ କରମୁ ବୋଲିକିରି ଆମେ ଭାବିବୁ। ଶୁଣୁଥିଲେ ଯେ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ସମସ୍ୟା ଗୁଡ଼ିକ ରହିବ ସେ ସମସ୍ୟାର ସମାଧାନ କରିବେ ଲୋକ, ତାଙ୍କୁ ଯେଭଳି ଭାବରେ ଲୋକ ନୌକର ରଖନ୍ତି ପଇସା ଦେଇକି ସେଇଭଳି ଭାବରେ ନୌକର ରଖିବେ। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖୁଛନ୍ ତାଙ୍କୁ ଚାଉଳ ମଧ୍ୟ ଦେଉଛନ୍ ଲୋକେ ଆସିକିରି, ତାର ସାଙ୍ଗେ ଯେନ୍ ଭୋଟର୍ସ ଭୋଟ ପାଇଁ ଯେନ୍ ସେ ଭିକ୍ଷା କରୁଛନ୍ ଆଉ କିଛି ଲୋକ ଅଛନ୍, ଏଣୁ ଦେଖୁନ୍ ଆପଣ ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯେନ୍ ଜାଗାରେ କି ତାଙ୍କୁ ଚାଉଳ ପ୍ରଦାନ କରାଯାଉଛି ଆଉ ଯାହା ଯାହା ଶକ୍ତି ହେଉଛି ସେଇଟା ବି ତାଙ୍କୁ ଟଙ୍କା ମଧ୍ୟ ଦିଆଯାଉଛି। ଦେଖୁଥିଲେ ସିଧାସଳଖ ଦୃଶ୍ୟ ଯେ ଗୋଟେ ମାଉସୀ ତାଙ୍କୁ ଏବେ ଟଙ୍କା ଦେଇଛନ୍ତି ଆଉ ତାଙ୍କୁ ଚାଉଳ ମଧ୍ୟ ପ୍ରଦାନ କରିଛନ୍ତି। ଆମେ ପଚାରିବା କାହିଁକି ଲାଗି ଆପଣ ତାଙ୍କୁ ଦେଲେ, ଚାଉଳ ଦେଲେ, ସହଯୋଗ କଲେ, ଟଙ୍କା ବି ସହଯୋଗ କଲେ? ଏ ଗାଁର ଦୁର୍ନୀତିମାନେ ହେଉଛି, ଦୁର୍ନୀତିମାନେ ନାଇଁ ହଉ ଆଉ ଗରିବ ପିଲାଟେ ସେ ଉଠିଛେ, କେନ୍ସି ପାର୍ଟି କି ବା ଦଳରୁ ସେ ପଇସା ନା ଆଣି ସେ ଗାଁରେ ଯେନ୍ତା ମୁଖ୍ୟ ଆକାରରେ ମାଗୁଛନ୍, ହେନ୍ତା ମାଗି ମାଗି ସେ ଆମେ ଗାଁର ସମସ୍ତେ ଏକତା ହେଇକରି ତାକୁ ଉଠେଇଛୁ। ସେ କେନ୍ସି ପ୍ରକାରେ ତା ଇଟା ଯଦି ଭୋଟ୍ରେ ନିର୍ବାଚିତ ହେଇପାରିବେ, ଏଣୁ ଗାଁର ଲୋକଙ୍କୁ ଲଗେଇକି ସେ କାମ ସେଥିଯୋଗରି ସେ କରି ନାଇ ପାରିବେ, ଆମେ ତାକୁ କହିମୁ। ନିଶ୍ଚିତ ରୂପେ ଯେହେତୁ ତାଙ୍କୁ ସେମାନେ ସମର୍ଥନ ଜଣାଉଛନ୍ତି, ଆଗକୁ ଯଦି ସେ କାମ ନ କରିବେ ତାଙ୍କୁ ସେ ଜୋର ଜବରଦସ୍ତ କାମ କରିପାରିବେ। ତ ଇଏ ହେଉଛି ଏକ ଅଭିନବ ପ୍ରଚାର, ଯେ ସିଧାସଳଖ ଯେଉଁ ରହିଛନ୍ ଅରୁଣ କୁମାର, ସେ କହି ଚାଲିଛନ୍ ଯେ ମୋତେ ଜିତାବେ, ଜିତାଲେ ମୁଇଁ ଆଗ୍କେ ତାଙ୍କର ଲାଗି କାମ କର୍ମି। ବରଗଡ଼ରୁ କ୍ୟାମେରା ପର୍ସନ୍ ତରଣୀଙ୍କ ସାଙ୍ଗେ ମନୀଷ ଶର୍ମା, ଅର୍ଗସ୍ ନ୍ୟୁଜ୍।